ଯେଉଁମାନଙ୍କୁ ଆଜି ସସ୍ପେଣ୍ଡ କରାଯାଇଛି ସେଇମାନଙ୍କର କେତେ ଦାୟିତ୍ୱ ଅଛି, ତାଠାରୁ ବହୁତ ବଡ଼ ଦାୟିତ୍ୱ ଅଛି ଯେ ଦୀପା ପ୍ରସାଦ, ସୋନି ରାଉତ, ଆର୍ ରଘୁ ପ୍ରସାଦ ଏବଂ କଲେକ୍ଟର ଏବଂ ମନ୍ତ୍ରୀ ଏଇ ବିଷୟରେ ଯେଉଁ ଅବହେଳା ପ୍ରଦର୍ଶନ କରିଛନ୍ତି, ଛାତ୍ରଛାତ୍ରୀମାନଙ୍କୁ ଯେଉଁ ପ୍ରକାର କାଠ ଖଣ୍ଡେ ଭଳିଆ କରିଛନ୍ତି, ସେଇମାନଙ୍କ ଉପରେ ତୁରନ୍ତ ତଦନ୍ତ କରି ସେମାନଙ୍କୁ ବହିଷ୍କାର କରନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଦାବି ଆମେ କରୁଛୁ, ମନ୍ତ୍ରୀଙ୍କ ଇସ୍ତଫା ଦାବି କରି।